ବଢ଼ାଇଛି ଗାଈ ମଡ଼କ। ଗୋଟିଏ ପରେ ଗୋଟିଏ ଗାଈଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ସହରଠୁ ମାତ୍ର 15 କିଲୋମିଟର ଦୂରରେ ଥିବା ଝାଙ୍କରପଲ୍ଲୀଠାରେ ଗାଈମାନଙ୍କ ପାଖରେ ଏକ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ଗାଁରେ ଶତାଧିକ ଲୋକ ଧାନ ଚାଷ ଓ ପଶୁପାଳନ କରିଥାନ୍ତି, କିନ୍ତୁ ଗତ 4 ଦିନ ଭିତରେ ଗାଈ ବଳଦଙ୍କ ମୃତ୍ୟୁ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରଥମେ ଗାଈ ବଳଦଙ୍କ ପାଟିରୁ ଲାଳ ବାହାରୁଛି, ପରେ ଦିନେ 2 ଦିନ ଭିତରେ ମୃତ୍ୟୁ ହେଉଛି। ଏନେଇ ବଲାଙ୍ଗୀର ପ୍ରାଣୀ ଅଧୀନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଚାଷୀ, ହେଲେ ଅଧିକାରୀଙ୍କ ଦେଖା ମିଳୁନାହିଁ। 8-10 ଦିନ ହେଲାନ ଗାଈମାନଙ୍କ ଟୁଣୁ ଲାହା ବୋହୁଛେ, ଆଉ ଗୋଡ଼ ମା ଚାଲି ଫାଟୁଛେ, ଆଉ ସେମାନେ 2-3 ଦିନ ପରେ ଦିନେ 2 ଦିନ ପରେ ମରିଯାଉଛନ୍। ଏ କଥା ଭେସ୍ ଆମର ତ ଏଲ୍ଆଇଟି ଜଣେ ଅଛନ୍, ସେ କେବେ ଆସନ୍ କେବେ ନେଇ ଆମେ କେବେ ନେଇ ଜାନୁ, ତାଙ୍କ ଅଫିସ୍ଟେ ବି ହେନ ଅଛେ। ଆଉ ଭେସ୍ କେନ୍ ସବୁ ପାଖରେ ଖବର ଦିଆହେଲା, କେନ୍ ପିଲାମାନେ କହିଲେ ଯେ ସେ କାଲି ଆଇଥିଲେ ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କଲେ ମଧ୍ୟ କେତେ ଭଲ ହେଇଛନ୍, କେତେ 2-4 ପଟ ହୁଏ ଆଜି ମରିଛନ୍ 2 ପଟ। ଆଜ୍ଞା, ସବୁ ତ ଗାଈମାନେ ମରିଯାଇଛନ୍, ଆଉ କିଏ ଡକ୍ୟୁମେଣ୍ଟ ଫକ୍ମେଣ୍ଟ କିଛି ଆମେ ଦେଖୁନ, ଆପଣ ଗଲେ ଦେଖୁଛନ୍, ଡକ୍ୟୁମେଣ୍ଟ ଗଲେ ଏନେ ଅଫିସରେ ବୈଚେ ପଚେ ନି ଆବା, ଫୋନ୍ କାଣା କରମୁ, ସେ ତ ଆବାର କଥା କି ନି କହୁନ। ପ୍ରତିଦିନ 2ରୁ ଅଧିକ ଗାଈଙ୍କ ମୃତ୍ୟୁ ହେଉଛି। ମୃତ ଗାଈକି ବଳଦଙ୍କ ପୋଷ୍ଟମର୍ଟମ୍ କରାଯାଉ ନାହିଁ। ଚାଷୀମାନେ ଟ୍ରାକ୍ଟରରେ ମୃତ ଗାଈ ବଳଦଙ୍କୁ ନେଇ ଗାଁର ଗୋଚର ସ୍ଥାନରେ ଫୋପାଡ଼ି ଆସୁଛନ୍ତି। ଗତ 4 ଦିନ ତଳେ ଝାଙ୍କରପଲ୍ଲୀରେ ଗାଈ ଓ ବଳଦଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲେ ବି କାହାର ଦେଖା ନାହିଁ। ନିଜସ୍ୱ ଉଦ୍ୟମରେ ଗାଈ ବଳଦଙ୍କ ଖୁରାରେ ଚିକିତ୍ସା କରୁଛନ୍ତି ଚାଷୀ। ସେପଟେ ଏନେଇ ବଲାଙ୍ଗୀର ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଆମେ ପଚାରିବାରୁ ସେ ଏଭଳି କିଛି ଉତ୍ତର ରଖିଥିଲେ। ଝାଙ୍କରପଲ୍ଲୀ ଏରିଆରେ ଗାଈକି ବଳଦ ମୃତ୍ୟୁ ଉପରେ ଆମର ଡାକ୍ତରମାନଙ୍କୁ ଆମେ ପଠାଇଛୁ, ସେମାନେ ପୋଷ୍ଟମର୍ଟମ୍ କରିସାରିଛନ୍ତି ଏବଂ ତା'ର ଯେଉଁ ଲିଭର ଲଙ୍ଗସ୍ ସେସବୁ ଆଣୁଛନ୍ତି, ସେଇଟା କ୍ଲିନିକାଲ ଇନ୍ଭେଷ୍ଟିଗେସନ୍ ହେବ ଲାବୋରେଟୋରୀରେ, ପ୍ଲସ୍ ଫିଜିକାଲ ବି ଦେଖା ହେବ, ତାପରେ ଡେଥ୍ର ଠିକ୍ କାରଣଟା ଆମେ ନିର୍ବଳ କରିପାରିବୁ। କେବେ ଆକ୍ସନ୍ ମୋଡ଼କୁ ଆସିବ ବଲାଙ୍ଗୀରର ପ୍ରାଣୀ ଅଧୀନ ବିଭାଗ? ପଶୁଙ୍କର କେବେ ହେବ ଚିକିତ୍ସା? ଅସ୍ୱାଭାବିକ ଗାଈ ବଳଦ ମୃତ୍ୟୁର କାରଣ ଖୋଜିବ କି ପ୍ରାଣୀ ଅଧୀନ ବିଭାଗ? ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।